ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଯେ କେତେ କମ୍ ଖର୍ଚ୍ଚରେ ଆମେ ଇଲେକ୍ଟ୍ରିକ୍ ସ୍କୁଟି କିଣିପାରିବା। ଗୋଟିଏ ଅଛି ଗ୍ରୀନ୍ ଉଡ଼ାନ, ଯାହାର ରେଞ୍ଜ ହେଉଛି 30 କିଲୋମିଟର, ସ୍ପିଡ଼ ହେଉଛି 25 କିଲୋମିଟର, ଓଜନ ମାତ୍ର 51 କିଲୋଗ୍ରାମ, ୱାରେଣ୍ଟି 6 ମାସ, ଚାର୍ଜିଂ ହେଇଯିବ 4ରୁ 6 ଘଣ୍ଟାରେ। ଏହାର ମୂଲ୍ୟ ମାତ୍ର 24,499 ଟଙ୍କା। ଏ ସ୍କୁଟି ପାଇଁ ଆପଣଙ୍କୁ ଲାଇସେନ୍ସ ଦରକାର ନାହିଁ, ଆପଣଙ୍କୁ ହେଲମେଟ୍ ବି ଦରକାର ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ସ୍କୁଟି ଗ୍ରୀନ୍ ଏଲାନ୍। ଏହାର ରେଞ୍ଜ 80 କିଲୋମିଟର, ସ୍ପିଡ଼ 25 କିଲୋମିଟର, ଓଜନ 92 କିଲୋଗ୍ରାମ, ୱାରେଣ୍ଟି 6 ମାସ, ଚାର୍ଜ ହେଇଯିବ 4ରୁ 6 ଘଣ୍ଟାରେ। ଏହାର ମୂଲ୍ୟ ହେଉଛି 57,499 ଟଙ୍କା। ଏଥିରେ ବି ଆପଣଙ୍କୁ ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ବି ଦରକାର ନାହିଁ। ଏହି ସ୍କୁଟିଟି, ଦର୍ଶକ ବନ୍ଧୁ, ଇଓ ଏକ୍ସ ଓଲୋ। ଏହାର ରେଞ୍ଜ 45 କିଲୋମିଟର, ସ୍ପିଡ଼ 25 କିଲୋମିଟର, ଚାର୍ଜିଂ ହେଇଯିବ 4ରୁ 5 ଘଣ୍ଟାରେ। ଏହାର ଓଜନ ହେଉଛି 60 କିଲୋଗ୍ରାମ। ଏହାର ମୂଲ୍ୟ ମାତ୍ର 36,499 ଟଙ୍କା। ଏଥିରେ ବି ଆପଣଙ୍କୁ ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ। ଆଉ ଗୋଟିଏ ସ୍କୁଟି ଏ ଏମ୍ ଓ ଜଣ୍ଟି। ଏହାର ରେଞ୍ଜ 75ରୁ 100 କିଲୋମିଟର, ସ୍ପିଡ଼ 25 କିଲୋମିଟର, ଚାର୍ଜିଂ 6 ଘଣ୍ଟା ଭିତରେ, ଓଜନ 62 କିଲୋଗ୍ରାମ ଆଉ ମୂଲ୍ୟ ହେଉଛି ମାତ୍ର 62,964 ଟଙ୍କା। ଏଥିରେ ମଧ୍ୟ ଆପଣଙ୍କୁ ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ। ଦର୍ଶକ ବନ୍ଧୁ, ତାହେଲେ କାହିଁକି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଟି କିଣିବା? ଯଦି ଆମର ପ୍ରତ୍ୟେକ ଦିନର ଆବଶ୍ୟକତା 30 କିଲୋମିଟର, ତାହେଲେ ତ ଆମର 24,000 25,000 ଟଙ୍କାରେ କାମ ହେଇଯିବ। ଯଦି ଆମର ଦୂରତା 80 କିଲୋମିଟର, ତାହେଲେ ଆମର 57 58 ହଜାର ଟଙ୍କାରେ କାମ ହେଇଯିବ। ତେଣୁ ଆପଣ ଭାବନ୍ତୁ ଏବଂ ଦେଖନ୍ତୁ ଏବଂ ସେଥିରେ ପୁଣି ହେଲମେଟ୍ ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ, କୌଣସି ନୀତି ନିୟମ ଲାଗୁ ହେବ ନାହିଁ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋତେ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।